ଅନୁଗୁଳ ବ୍ଲକ ପୋକତୁଙ୍ଗା ସରପଞ୍ଚ ସୁଜିତ ମହାଲିଙ୍କୁ ଗତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ସୂଚନା ଯେ ବନ୍ତଲା ଥାନା ପୋକତୁଙ୍ଗା ପଞ୍ଚାୟତର ସରପଞ୍ଚ ସୁଜିତ ମହାଲିଙ୍କୁ ଗାଁରେ ଥିବାବେଳେ ସେହି ଗାଁର କିଛି ଯୁବକ ତାଙ୍କ ପାଖକୁ ଡାକିଥିଲେ। ସରପଞ୍ଚ ସେଠାରେ ପହଞ୍ଚିବା ପରେ ଏକ କାର୍ଯ୍ୟର ବିଲରେ ଦସ୍ତଖତ କରିବା ପାଇଁ କହିବାରୁ ସମ୍ପୃକ୍ତ ମିଥ୍ୟା ବିଲରେ ସରପଞ୍ଚ ଦସ୍ତଖତ କରିବାକୁ ମନା କରି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଯୁବକ ରାଜନୈତିକ ରାଗ ରଖି ତାଙ୍କୁ ଏକ ଲୁହା ଛଡ଼ରେ ମରଣାନ୍ତକ ଆକ୍ରମଣ କରିଛି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଲୋକମାନେ ବନ୍ତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନୁଗୁଳ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ପାଇଁ ବନ୍ତଲା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜ୍ଞା କ'ଣ କାଲି କେମିତି କ'ଣ ଘଟଣା ଘଟିଲା? ଆଜ୍ଞା ମୁଁ ସୁଜିତ ମହାଲି ପୋକତୁଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଯିଏକି ଆଜ୍ଞା ଆମର ମୁଁ ଗୋଟେ ନିଚ କାଷ୍ଟର ପିଲା ଅଟେ ଯିଏକି ଆମ ଗାଁରେ ମାନେ କେତେଜଣ ଏମିତି ସବୁବେଳେ ମୋତେ ଜବରଦସ୍ତି କାମ ବାବଦରେ ଏମିତି ଜବରଦସ୍ତି ଇସ୍ୟୁ କରିବା ସହିତ ମାଇଣ୍ଡ ଡିପ୍ରେସନ୍ କରିକି ଗୋଟେ ଟେନସନ୍ କରନ୍ତି ଆଉ ଯାହାନ୍ତି ତା ମାଦର୍ଶ ଭାବରେ ବିହେଭିଅର୍ କରନ୍ତି। ଆଉ ତୁ ଶଳା କ'ଣ କରିବୁ, ତୁ ଶଳା ଅଜାତିଆ ଇଏ ସିଏ କହିକି କାଲି ଆଜ୍ଞା ଅଚାନକ ମୁଁ ମୋର ଥିଲି ଘର ପାଖରେ ଜଷ୍ଟ ମୁଁ ଫୋନ୍ରେ କଥା ହେଉଥିଲି। ସେ 3 ଜଣ ପ୍ଲାନ୍ରେ ଥିଲେ। ମୋତେ ଆସିକି ପଛପଟୁ ଆଟାକ୍ କଲେ। ଗୋଟେ ରଡ଼ ବାଡ଼ରେ ଫାଷ୍ଟ ପଛପଟୁ ମାରିଲେ। ତାପରେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ଆଜ୍ଞା ହାତ ଗୁଡ଼ା ସବୁ ଇଞ୍ଜୁର୍ଡ ଅଛି, ଦେଖନ୍ତୁ ବି ଆପଣ ଦେଖିପାରିବେ। ତାପରେ ମୁହଁ ବି ଫଟେଇ ଦିଅନ୍ତି। ବ୍ୟାକ୍ ସାଇଡ଼୍ ବି ଏଗୁଡ଼ା ଆମର ସ୍କ୍ରାଚ୍ ଅଛି, ଯାହାକି ପୁରା ଡ୍ୟାମେଜ୍ କଣ୍ଡିସନ୍ ଅଛି। ତ ଏଇଥିପାଇଁ ଆଜ୍ଞା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଜରିଆରେ ଆପଣ ଯଦି ୟାକୁ ଓଡ଼ିଶା ସାରାଙ୍କୁ ଜଣାଇ ପାରିବେ, ଆକ୍ଚୁଆଲି ଦୋଷୀକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ, ମୁଁ ଏଇଟା ଆପଣଙ୍କୁ ପ୍ରାର୍ଥନା କରୁଛି।